ହାଏ ଫ୍ରେଣ୍ଡସ୍, ମୁଁ କବିତା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ୱିଥ୍ କବିତା ଚ୍ୟାନେଲକୁ। ପ୍ରାୟତଃ ଅନେକ ଲୋକ ଶରୀରକୁ ସୁସ୍ଥ ରଖିବା ପାଇଁ ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ପିଅନ୍ତି। କିନ୍ତୁ ସକାଳୁ ଖାଲି ପେଟରେ ଉଷୁମ ପାଣିରେ ଅଳ୍ପ ହଳଦୀ ମିଶାଇ ପିଇଲେ ଆମ ଶରୀରକୁ ଅନେକ ଲାଭ ମିଳିଥାଏ। ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟିବାୟୋଟିକ୍ ତତ୍ତ୍ୱ ଥିବାରୁ ଏହା ଆମ ଶରୀରର ବାତ, ପିତ୍ତ ଓ କଫଜନିତ ସମସ୍ୟାକୁ ନିୟନ୍ତ୍ରଣ କରିଥାଏ। ସର୍ବପ୍ରଥମେ ହଳଦୀ ପାଣି କିପରି ପ୍ରସ୍ତୁତ କରିବେ, ସେ ବିଷୟରେ ଜାଣିବା। ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାକୁ ସକାଳୁ ଖାଲି ପେଟରେ ପିଇବେ। ଆପଣ ଚାହିଁଲେ ସ୍ୱାଦ ପାଇଁ ଏଥିରେ ମହୁ ମିଶାଇ ପାରିବେ। ହଳଦୀ ପାଣି ପିଇବାର ଅଧା ଘଣ୍ଟା ପରେ ଆପଣ କିଛି ବି ଖାଦ୍ୟ ଖାଇପାରିବେ। ସକାଳୁ ହଳଦୀ ପାଣି ପିଇବା ଦ୍ୱାରା ଆମ ଶରୀରର ଇମ୍ୟୁନିଟି ପାୱାର ବଢ଼ିଥାଏ। ଫଳରେ ଅତି ଶୀଘ୍ର ଥଣ୍ଡା, କାଶ, ଜ୍ୱର ଆଦି ଇନଫେକ୍ସନ୍ ହୋଇନଥାଏ। ହଳଦୀ ପାଣି ପିଇବା ଦ୍ୱାରା ଆମ ହାର୍ଟ ଜନିତ ସବୁ ସମସ୍ୟା ଦୂର ହୋଇଥାଏ। ହଳଦୀ ପାଣି ଶରୀରର ରକ୍ତ ପ୍ରବାହକୁ ବଢ଼ାଇବା ସହ ରକ୍ତ ଜମାଟ ବାନ୍ଧିବା ସମସ୍ୟା ଥିଲେ ତାକୁ ଦୂର କରେ। ରକ୍ତକୁ ସଫା କରେ ଓ ଧମନୀରେ ଜମା କୋଲେଷ୍ଟ୍ରଲକୁ କମ୍ କରେ। ହାର୍ଟ ଓ ରକ୍ତଜନିତ ଯେକୌଣସି ସମସ୍ୟା ଥିଲେ ହଳଦୀ ପାଣି ପିଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ହଳଦୀ ପାଣି ଲିଭରକୁ ସୁସ୍ଥ କରିଥାଏ। ହଳଦୀ ପାଣି ପିଇବା ଦ୍ୱାରା ବଡିରେ ଜମା ଟକ୍ସିନକୁ ସଫା କରିଥାଏ। ଡ୍ୟାମେଜ୍ ଲିଭର ସେଲ୍ସକୁ ଠିକ୍ କରିଥାଏ। ଲିଭର ଜନିତ କୌଣସି ବି ସମସ୍ୟା ଥିଲେ ହଳଦୀ ପାଣି ନିଶ୍ଚୟ ଭାବରେ ପିଅନ୍ତୁ। ଅଳ୍ପ ଦିନରେ ଆଶ୍ଚର୍ଯ୍ୟଜନକ ଲାଭ ମିଳିବ। ହଳଦୀ ଆଣ୍ଟି କ୍ୟାନ୍ସର ଗୁଣରେ ଭରପୁର। ହଳଦୀରେ କର୍କ୍ୟୁମିନ୍ ନାମକ ସବଷ୍ଟାନ୍ସ ରହିଛି। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଶରୀରର କ୍ୟାନ୍ସର କରାଉଥିବା କୋଶିକାକୁ ବଢ଼ିବାରୁ ରୋକିବା ସହ ସେଗୁଡ଼ିକୁ ନଷ୍ଟ କରିଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ଅନିୟମିତ ଖାଦ୍ୟପେୟ, ତମାଖୁ ଓ ନିଶାଦ୍ରବ୍ୟର ସେବନ, ସୂର୍ଯ୍ୟକିରଣରେ ଥିବା ୟୁଭି ରେଡ଼ିଏସନ୍ ଓ ମୋବାଇଲ ରେଡ଼ିଏସନ୍ ଆଦି ଯୋଗୁଁ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ବଢ଼ିଯାଇଛି। ପ୍ରତିଦିନ ହଳଦୀ ପାଣିର ସେବନ ଦ୍ୱାରା କ୍ୟାନ୍ସର ଜନିତ ସମସ୍ୟାରୁ ରକ୍ଷା ମିଳିପାରିବ। ହଳଦୀ ପାଣି ହଜମ ଶକ୍ତି ବୃଦ୍ଧି କରିଥାଏ। ହଳଦୀ ଆମ ଶରୀରରେ ପିତ୍ତ ସୃଷ୍ଟି ହେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଫଳରେ ଖାଦ୍ୟ ଭଲ ହଜମ ହେବା ସହ ବଡିରେ ଫ୍ୟାଟ୍ ବନିନଥାଏ। ମୋଟାପଣରୁ ମଧ୍ୟ ରକ୍ଷା ମିଳିଥାଏ। ହଳଦୀ ପାଣି ପିଇବା ଦ୍ୱାରା ଶରୀରର ବାହାର ଓ ଭିତରର କ୍ଷତ ଶୀଘ୍ର ଭଲ ହୋଇଥାଏ। ଆଣ୍ଠୁଗଣ୍ଠିରେ ହେଉଥିବା ଯନ୍ତ୍ରଣାକୁ ବି ଦୂର କରିଥାଏ। ହଳଦୀ ପାଣି ମସ୍ତିଷ୍କ ପାଇଁ ବହୁତ ଉପକାରୀ। ପ୍ରତିଦିନ ସକାଳୁ ଖାଲି ପେଟରେ ହଳଦୀ ପାଣି ପିଇବା ଦ୍ୱାରା ମସ୍ତିଷ୍କର ବିକାଶ ଘଟିଥାଏ। ହଳଦୀ ପାଣି ପିଇବା ଦ୍ୱାରା ବ୍ରଣ ତଥା ତ୍ୱଚା ଜନିତ ସମସ୍ତ ସମସ୍ୟା ଦୂର ହେବା ସହ ଚେହେରାରେ ରିଙ୍କିଲ୍ସକୁ କମ୍ କରିଥାଏ। ହଳଦୀ ପାଣିରେ ଅଳ୍ପ ଲେମ୍ବୁ ରସ ଓ କିଛି ମହୁ ମିଶାଇ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। ଏହାଦ୍ୱାରା ଶରୀରକୁ ଫ୍ରି ରେଡିକଲ ସହ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। ଫଳରେ ଆମ ତ୍ୱଚା ସତେଜ ଦେଖାଯିବା ସହ ଅଧିକ ଦିନ ପର୍ଯ୍ୟନ୍ତ ୟଙ୍ଗ ଦେଖାଯାଇଥାଏ। ଏବେ ଚାଲନ୍ତୁ, କେଉଁମାନେ ହଳଦୀ ପାଣି ପିଇବା ଉଚିତ ନୁହେଁ, ସେ ବିଷୟରେ ଜାଣିବା। ଷ୍ଟୋମାକ୍ ଅଲସର, ଗଲ୍ ବ୍ଲାଡର ଓ କିଡନୀରେ ଷ୍ଟୋନ୍ ହୋଇଥିବା ବ୍ୟକ୍ତି ହଳଦୀ ପାଣି ପିଇବା ଉଚିତ ନୁହେଁ। ହଳଦୀ ପାଣି ପିଇବାର ଲାଭ ବିଷୟରେ ତ ଜାଣିଲେ। ସକାଳୁ ଖାଲି ପେଟରେ ହଳଦୀ ପାଣି ନିଶ୍ଚିତ ଭାବରେ ପିଅନ୍ତୁ ଓ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।